ୱେଲକମ୍ ବ୍ୟାକ୍ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର। ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ବିଜ୍ଞାନର ଯେଉଁ 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପେପର୍ ଅଛି ତାହାକୁ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଏହାର ସବଜେକ୍ଟିଭ୍ ପାର୍ଟ ମଧ୍ୟ ଆମେ ନେଇକି ଆସିବା। ବଟ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ଅବଜେକ୍ଟିଭ୍ର 50 ମାର୍କ ଅଛି, ଭୌତିକ ବିଜ୍ଞାନ ରହିବ ଏବଂ ଜୀବ ବିଜ୍ଞାନ ରହିବ, 50 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ। ଓକେ, ପ୍ରତ୍ୟେକ ଦିନ କ୍ଲାସେସ୍ ହେଉଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଉଛି। ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆମେ ବାର୍ଷିକ ପରୀକ୍ଷାର ରେଗୁଲାର କ୍ଲାସେସ୍ କରିବା, ଏକ୍ଜାମ୍ ପାଇଁ ମଧ୍ୟ ଆରମ୍ଭରୁ ହିଁ ପ୍ରିପାରେସନ୍ କରିବା। ତ ଚାଲନ୍ତୁ ଏବେ ଏହି ଭିଡ଼ିଓ ମାଧ୍ୟମରେ ଏହାର ପ୍ରଥମ ପ୍ରଶ୍ନକୁ ଯିବା। କ'ଣ ପଚାରିଛି? ଭୌତିକ ବିଜ୍ଞାନର ଯେଉଁ 25ଟା ପ୍ରଶ୍ନ ଅଛି ଆଲୋଚନା କରିବା, ତା'ପରେ ଜୀବ ବିଜ୍ଞାନର ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ତାପ ଉତ୍ପାଦୀ ପ୍ରତିକ୍ରିୟା କେଉଁଟି ନୁହଁ? ନା ବେରିୟମ୍ ହାଇଡ୍ରକ୍ସାଇଡ୍ ସହ NH4Cl ର ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, କ'ଣ ପଚାରିଛି? କେଉଁଟିର ରାସାୟନିକ ସଙ୍କେତ CaCO3 ନୁହେଁ? ଏମାନଙ୍କ ମଧ୍ୟରୁ ଚୂନର ରାସାୟନିକ ସଙ୍କେତ CaCO3 ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଳର ବିଦ୍ୟୁତ ବିଶ୍ଲେଷଣ ବେଳେ ଏନୋଡ୍ ଓ କ୍ୟାଥୋଡ୍ ଠାରେ ନିର୍ଗତ ଗ୍ୟାସ୍ର ଆୟତନର ଅନୁପାତ କେତେ ରହିଥାଏ? ଆୟତନର ଅନୁପାତ ରହିଥାଏ 1:2। କାହାର କାହାର? ଏନୋଡ୍ ଏବଂ କ୍ୟାଥୋଡ୍ ଠାରେ ନିର୍ଗତ ଗ୍ୟାସ୍ର ଆୟତନର ଅନୁପାତ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଧାତୁର ସଂକ୍ଷାରଣ ହେତୁ ତାହା ଉପରେ ଏକ ଭିନ୍ନ ଯୌଗିକ ଉତ୍ପନ୍ନ ହୁଏ? ନା ତମ୍ବା ଧାତୁର ସଂକ୍ଷାରଣ ହେତୁ ତାହା ଉପରେ ଏକ ଭିନ୍ନ ଯୌଗିକ ଉତ୍ପନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କ'ଣ ପଚାରିଛି? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେଉଁ ରଙ୍ଗର ଗ୍ୟାସ୍ ଉତ୍ପନ୍ନ ହୁଏ ଓ ଏହାର ସଙ୍କେତ କ'ଣ ଅଟେ? ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଉତ୍ତପ୍ତ କରିବା, ସେଥିରୁ ବାଦାମୀ ରଙ୍ଗ ବାହାରିବ ବା ବାଦାମୀ ରଙ୍ଗର ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ଏହାର ସଙ୍କେତ ରହିବ NO2। କ୍ଲିଅର୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ଫେରସ ସଲଫେଟ୍ର ପ୍ରତି ସଙ୍କେତ ଏକକରେ ଡ୍ୟାସ୍ ଜଳ ଅଣୁ ଥାଏ, 7 ଜଳ ଅଣୁ ଥାଏ। ପ୍ରତି ସଙ୍କେତ ଏକକରେ 7 ଜଳ ଅଣୁ ଥାଏ। କ୍ଲିଅର୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, କ'ଣ ପଚାରିଛି? କେଉଁ ଧାତୁକୁ ତେଲରେ ବୁଡ଼ାଇ ରଖାଯାଏ? ନା ସୋଡ଼ିୟମ୍, ପଟାସିୟମ୍, ଏହିଭଳି 2ଟିଯାକ ଧାତୁକୁ ଆମେ ତେଲରେ ବୁଡ଼ାଇକି ରଖିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, କେଉଁଟି ଏକ ନୀଳ ଲୋହିତ ଦ୍ରବଣ ଅଟେ? ନା ଲିଟମସ୍ ଦ୍ରବଣଟି ନୀଳ ଲୋହିତ ଦ୍ରବଣ ଅଟେ। 9 ନମ୍ବର ପ୍ରଶ୍ନ, ଗୋଟିଏ ଦ୍ରବଣ ନୀଳ ଲିଟମସ୍କୁ ଲାଲ କରିଦିଏ, ଏହାର pH ସମ୍ଭବତଃ କେତେ ହୋଇଥିବ? ନା 4.5। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 10, କ'ଣ ପଚାରିଛି? ସ୍ୱଚ୍ଛ ଚୁନ ପାଣିରେ ଅଧିକ ସମୟ ପର୍ଯ୍ୟନ୍ତ କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ତାହା ବର୍ଣ୍ଣହୀନ ହୋଇଯାଏ, ଏଥିପାଇଁ କିଏ ଦାୟୀ ହୋଇଥାଏ? ଏଥିପାଇଁ CaHCO3 ଦାୟୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କପର ଧାତୁର ବୈଦ୍ୟୁତିକ ଶୋଧନ ପାଇଁ କ୍ୟାଥୋଡ୍ ଏବଂ ଏନୋଡ୍ ରୂପେ ଯଥାକ୍ରମେ କାହାକୁ ନିଆଯାଇଥାଏ? କ୍ୟାଥୋଡ୍ ଏବଂ ଏନୋଡ୍କୁ ଯଥାକ୍ରମେ ବିଶୁଦ୍ଧ କପର, ଅଶୁଦ୍ଧ କପର ଭାବରେ ନିଆଯାଇଥାଏ। ଠିକ୍ ଅଛି, କପର ଧାତୁର ବୈଦ୍ୟୁତିକ ଶୋଧନ ପାଇଁ କ୍ୟାଥୋଡ୍ ଏବଂ ଏନୋଡ୍ ରୂପରେ ଯଥାକ୍ରମେ, ମାନେ କ୍ୟାଥୋଡ୍ ପାଇଁ ଆମେ ବିଶୁଦ୍ଧ କପରକୁ ନେଇଥାଉ ଆଣ୍ଡ ଏନୋଡ୍ ରୂପରେ ଅଶୁଦ୍ଧ କପରକୁ ନେଇଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 12, କ'ଣ ପଚାରିଛି? ZNO ର ଜଳୀୟ ଦ୍ରବଣର pH କେତେ ହେବ? ନା 7ରୁ ଅଧିକ ହେବ? ଲେମ୍ବୁ ରସର pH ପ୍ରାୟ କେତେ ହୋଇଥାଏ? ଲେମ୍ବୁ ରସର pH ପ୍ରାୟ 2.2 ରହିଥାଏ। 2 ଗ୍ରାମ ସୁନାରୁ ପ୍ରାୟ କେତେ ଲମ୍ବର ତାର ପ୍ରସ୍ତୁତ ହୋଇପାରିବ? 2 ଗ୍ରାମ ସୁନାରୁ ପ୍ରାୟ 4 କିଲୋମିଟର ଲମ୍ବର ତାର ପ୍ରସ୍ତୁତ ହୋଇପାରିବ। କେତେ? 2 ଗ୍ରାମରେ 4 କିଲୋମିଟର। କେଉଁଟି ଏକ ଉତ୍ତମ ବିଜାରକ ଅଟେ? ନା ଅମ୍ଳରାଜ ଏକ ଉତ୍ତମ ବିଜାରକ ଅଟେ। ପ୍ରଶ୍ନ 16କୁ ଯିବା। କେଉଁଟିର ସ୍ଫୁଟନାଙ୍କ ସର୍ବାଧିକ ଅଟେ? CaCl2 ର ସ୍ଫୁଟନାଙ୍କ ସର୍ବାଧିକ ଅଟେ। ସୁନା ସହ କ'ଣ ମିଶାଇ 22 କ୍ୟାରେଟ୍ ସୁନା ପ୍ରସ୍ତୁତ କରାଯାଇଥାଏ? ସୁନା ସହିତ 2 ଭାଗ ତମ୍ବା କିମ୍ବା ରୂପା, ସୁନା ସହିତ 2 ଭାଗ ତମ୍ବା କିମ୍ବା ରୂପା ମିଶାଇ 22 କ୍ୟାରେଟ୍ ସୁନା ପ୍ରସ୍ତୁତ କରାଯାଇଥାଏ। କ୍ଲିଅର୍ ଅଛି? ପରବର୍ତ୍ତୀ ପ୍ରଶ୍ନ,
ଗୋଟିଏ ବସ୍ତୁ ଏକ ସମତଳ ଦର୍ପଣଠାରୁ 2 ମିଟର ଦୂରରେ ଥିଲେ ପ୍ରତିବିମ୍ବ ଓ ବସ୍ତୁ ମଧ୍ୟରେ ଦୂରତା କେତେ ହେବ? ଏଇଟା ଆପଣମାନେ ନିଜେ କାଲକୁଲେସନ୍ କରିବେ। ମୁଁ ଆନ୍ସର୍ ଦେଇଦେଉଛି 4 ମିଟର। ଗୋଟିଏ ବସ୍ତୁ ଏକ ସମତଳ ଦର୍ପଣଠାରୁ 2 ମିଟର ଦୂରରେ ଥିଲେ ପ୍ରତିବିମ୍ବ ଓ ବସ୍ତୁ ମଧ୍ୟରେ ଦୂରତା ହେବ 4 ମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବସ୍ତୁ 2 ମିଟର/ସେକେଣ୍ଡ ବେଗରୁ ଏକ ସମତଳ ଦର୍ପଣ ଆଡ଼କୁ ଗତି କରୁଥିଲେ ପ୍ରତିବିମ୍ବଟି ବସ୍ତୁ ଆଡ଼କୁ କେତେ ବେଗରେ ଗତି କରିବ ନା 4 ମିଟର/ସେକେଣ୍ଡରେ ଗତି କରିବ? କୁଆଡ଼କୁ? ବସ୍ତୁ ଆଡ଼କୁ। କେଉଁଟି ସର୍ବାଧିକ ଘନ ମାଧ୍ୟମ ଅଟେ? କେଉଁଟି ସର୍ବାଧିକ ଘନ ମାଧ୍ୟମ ଅଟେ ନା ବେଞ୍ଜିନ୍ ହେଉଛି ସର୍ବାଧିକ ଘନ ମାଧ୍ୟମ? ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। 21 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ଜଳର କିରୋସିନର ପ୍ରତିସରଣାଙ୍କ ଯଥାକ୍ରମେ 1.33 ଓ 1.44 ହେଲେ ଜଳ ତୁଳନାରେ କିରୋସିନର ଆପେକ୍ଷିକ ପ୍ରତିସରଣାଙ୍କ କେତେ ରହିବ ନା 1.08 ରହିବ? ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ 22। ଗୋଟିଏ ବସ୍ତୁ ଏକ ଅବତଳ ଦର୍ପଣର ସି ପରେ ରହିଲେ ପ୍ରତିବିମ୍ବ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଆନ୍ସର ହେବ, ଦର୍ପଣ ପଛପଟେ ଆଭାସୀ ହେବ, ଏଇ ଉକ୍ତିଟା ଠିକ୍ ନୁହେଁ। ଓକେ, ତ ଆମ ଆନ୍ସର ହେବ ଅପ୍ସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2ଟି ଯାକ ଚକ୍ଷୁରେ ପୃଥିବୀ ତ୍ରିବିମିତ୍ରୀୟ ଭଳି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରକାର ଦୃଷ୍ଟି ଦୋଷରେ ଚକ୍ଷୁ ଲେନ୍ସର ପାୱାର ବଢ଼ିଯାଏ ନା ସମୀପ ଦୃଷ୍ଟି ଦୋଷରେ ଚକ୍ଷୁ ଲେନ୍ସର ପାୱାର ବଢ଼ିଯାଏ? ପରବର୍ତ୍ତୀ ପ୍ରଶ୍ନ। 25 ନମ୍ବର ବା ଆମର ଭୌତିକ ବିଜ୍ଞାନର ଶେଷ ପ୍ରଶ୍ନ ଆମେ କହିପାରିବା। କେଉଁଥିରେ ଟିଣ୍ଡଲ ସିଦ୍ଧାନ୍ତ ଅନୁଭୂତ ହୋଇଥାଏ ନା ପଞ୍ଚଜଙ୍ଗଲର ବିତାନରେ ଟିଣ୍ଡଲ ସିଦ୍ଧାନ୍ତ ଅନୁଭୂତ ହୋଇଥାଏ? ପରବର୍ତ୍ତୀ ପ୍ରଶ୍ନ। ଏବେ ଆମେମାନେ ଖ ବିଭାଗ ମାନେ ଜୀବ ବିଜ୍ଞାନର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଆପଣମାନେ ନିଜେ ମଧ୍ୟ ଆନ୍ସର୍ ଦିଅନ୍ତୁ। 26 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ଆମ ପାଟିରେ କେତେ ଯୋଡ଼ା ଲାଳଗ୍ରନ୍ଥି ରହିଛି ନା 3 ଯୋଡ଼ା ଲାଳଗ୍ରନ୍ଥି ରହିଛି? 27 ନମ୍ବର କେଉଁଟି ଅନ୍ୟ 3ଟି ଠାରୁ ପୃଥକ ଅଟେ? ଦେଖନ୍ତୁ, ଯୋକଟି ଅନ୍ୟ 3ଟି ଠାରୁ ଅଲଗା ଅଟେ ବା ପୃଥକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଆମର ପ୍ରତି ମାଢ଼ିରେ କେତୋଟି ଶ୍ୱାନଦାନ୍ତ ଅଛି ନା ପ୍ରତି ମାଢ଼ିରେ 2ଟି ଲେଖାଏଁ ଶ୍ୱାନଦାନ୍ତ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାର୍ବନ, ଉଜାନ ଓ କ'ଣକୁ ନେଇ ଗ୍ଲୁକୋଜ୍ ଅଣୁ ଗଠିତ ହୋଇଥାଏ? କାର୍ବନ, ଉଜାନ ଓ ଅମ୍ଳଜାନକୁ ନେଇକି ଗ୍ଲୁକୋଜ୍ ଅଣୁ ଗଠିତ ହୋଇଥାଏ? 30 ନମ୍ବର ପ୍ରଶ୍ନକୁ ଯିବା। କଇଁଛର ଶ୍ୱସନ ଅଙ୍ଗ କେଉଁଟି ଅଟେ ନା କଇଁଛର ଶ୍ୱସନ ଅଙ୍ଗ ହେଉଛି ଫୁସ୍ଫୁସ୍? କେଉଁଟି ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? ଆନ୍ସର ହେବ ଆଲୋକଶ୍ଳେଷଣ। ଆପଣମାନେ ନିଜେ ମଧ୍ୟ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ, କେତେଟା ଠିକ୍ ପ୍ରଶ୍ନ ଦେଇପାରୁଛନ୍ତି, କ'ଣ ଭୁଲ ରହୁଛି ସେଇଟା ଆପଣମାନେ ମଧ୍ୟ ଜଜ୍ କରିପାରିବେ। ଇଥାନଲ କେତେ କାର୍ବନ ବିଶିଷ୍ଟ ଅଣୁ ଅଟେ ନା ଇଥାନଲ 2 କାର୍ବନ ବିଶିଷ୍ଟ ଅଣୁ ଅଟେ? ପରବର୍ତ୍ତୀ ପ୍ରଶ୍ନ। ନାସା ପଥ ନାସାଗ୍ରସନୀ, ମୁଖଗହ୍ୱର ମୁଖଗ୍ରସନୀ? କ୍ଲିଅର ଅଛି? ପରବର୍ତ୍ତୀ ପ୍ରଶ୍ନ ହେଉଛିବା, ମାନୋମିଟରରେ କେଉଁଟି ମପାଯାଇପାରିବ? ମାନୋମିଟରରେ ମୂଳଜ ଚାପକୁ ମପାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ଚେରର ଶେଷାଂଶକୁ କ'ଣ କୁହାଯାଏ? ଚେରର ଶେଷାଂଶକୁ ମୂଳଲୋମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ, ମନୁଷ୍ୟ ହୃତ୍ପିଣ୍ଡର ଉପର 2 ପ୍ରକୋଷ୍ଠର ନାମ କ'ଣ ଅଟେ? ଉପର 2 ପ୍ରକୋଷ୍ଠର ନାମ ହେଉଛି ଅଳିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମାଛ ଏକକ ସଞ୍ଚାଳନ ସ୍ତନ୍ୟପାୟୀ ପ୍ରାଣୀ? ଆନ୍ସର ହେବ ଦ୍ୱୈତ ସଞ୍ଚାଳନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ଅଟେ? ବୃକ ହେଉଛି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନ, କେଉଁ ଜୀବ ଶରୀରର ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ ହୁଏ ନାହିଁ? ପତଙ୍ଗମାନଙ୍କ ଶରୀରରୁ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବୃକକର ଭିତର ପାଖ ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ହାଇଲମ କୁହାଯାଏ। ବୃକକର ଭିତର ପାଖ ଖାଲୁଆ ସ୍ଥାନକୁ ହାଇଲମ କୁହାଯାଏ। ସନକୋନା, କ୍ୱିନାଇନ, ତମାଖୁ ପତ୍ର, ନିକୋଟିନ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 42 ନମ୍ବର ପ୍ରଶ୍ନ କ'ଣ ପଚାରିଛି?
ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ରହିଥାଏ? 400 ଗ୍ରାମ ରହିଥାଏ। ଗୋଟିଏ ନବଜାତ ମାନେ ପିଲାଟି ଜନ୍ମ ହେଲା ପରେ ସେ ଶିଶୁର ମସ୍ତିଷ୍କ ଓଜନ ପ୍ରାୟ 400 ଗ୍ରାମ ହୋଇଥାଏ। ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ କେଉଁ ପଦ୍ଧତିରେ ହୋଇଥାଏ? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ରାସାୟନିକ ପଦ୍ଧତିରେ ହୋଇଥାଏ। କେଉଁ ପଦ୍ଧତିରେ? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ରାସାୟନିକ ପଦ୍ଧତିରେ ହୋଇଥାଏ। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୋଇଥାଏ? ନା ଆକ୍ସନ୍ର ଶେଷ ଭାଗ, ଆକ୍ସନ୍ର ଶେଷ ଭାଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ନା ଅଗ୍ନାଶୟଟି ମିଶ୍ରିତ ଗ୍ରନ୍ଥି ଅଟେ। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ କେତେ ସମୟ ଲାଗିଥାଏ? ପାଖାପାଖି 10 ରୁ 15 ମିନିଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 47 ନମ୍ବର, କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଇଥାଏ? ମହୁମାଛିଠାରେ ଅନିଷେକ ଜନନ ଦେଖାଯାଇଥାଏ। ମହୁମାଛିଠାରେ ଅନିଷେକ ଜନନ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡିମ୍ବାଶୟ ମଧ୍ୟରେ କେଉଁଠାରୁ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ? ଡିମ୍ବାଶୟଠାରେ ଜାୟକ ଅଧିଚ୍ଛଦ ଠାରେ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। କ୍ଲିଅର ଅଛି? ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରାଣୀ ଶରୀର ଏକ ଜନନ କ୍ରିୟା ନୁହେଁ, ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମାତ୍ର? କେଉଁଟି ପ୍ରାଣୀ ଶରୀର ଏକ ଜନନ କ୍ରିୟା ନୁହେଁ କିନ୍ତୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମାତ୍ର? ତ ପୁନରୁଦ୍ଭବନ। 50 ନମ୍ବର ପ୍ରଶ୍ନ, ଅଦା ରୂପାନ୍ତରିତ କାଣ୍ଡ ଅମରପୋଇର ପତ୍ର ହେବ। କ୍ଲିଅର ଅଛି? ତ ଏହିଭଳି ଭାବରେ ଆମେ 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କଲେ। ଏହା ଭିତରୁ ଆପଣମାନେ କେତେ ମାର୍କ ସିକ୍ୟୋର୍ କଲେ ମୋତେ କମେଣ୍ଟ ସେକ୍ସନ୍ରେ ନିହାତି ଭାବରେ ଜଣାଇବେ। ଆଣ୍ଡ ଯାହା ବି ଆପଣମାନଙ୍କର ପ୍ରଶ୍ନ ଭୁଲ ହେଉଛି ବୋଲି ଲାଗୁଛି, ସେଗୁଡ଼ାକ ଆପଣମାନେ କ'ଣ କରନ୍ତୁ, ରିଭାଇଜ୍ କରନ୍ତୁ। ଯେତେ ରିଭାଇଜ୍ କରିବେ ସେତେ ଆପଣଙ୍କର ପସିବିଲିଟି ଅଛି ଅଧିକ ମାର୍କ ଆସିପାରିବ ବିଜ୍ଞାନରେ। ଖାଲି ରିଭାଇଜ୍ ନୁହଁ, ସେହି ରିଲେଟେଡ଼୍ କ୍ୱେଶ୍ଚିନ୍ ସେହି ବିଷୟରୁ ମଧ୍ୟ ଆଉ ଟିକିଏ ଭଲ ଭାବରେ ପଢ଼ିନେବେ। ଦେଖିବେ କୌଣସି ବିଷୟକୁ ନେଇକି ଆପଣମାନଙ୍କର ଡାଉଟ୍ ରହିବ ନାହିଁ। ଚାଲନ୍ତୁ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବଟ୍ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କହିଛି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର୍ କରିନିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ରହିଲି, ଜୟ ଜଗନ୍ନାଥ।